ନମ ଭଗବତେ ଶ୍ରୀଅରବିନ୍ଦ ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ଆମେ ଶ୍ରୀଅରବିନ୍ଦଙ୍କ ବିରୋଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା ବ୍ରହ୍ମଙ୍କର ଇଚ୍ଛା ଏଇ ଶକ୍ତି ସ୍ଵୟଂ ବ୍ରହ୍ମଙ୍କର ଶକ୍ତି ହୋଇଥାଏ ଯଦି ତେବେ ତାହା କେବଳ ପରମ ସତ୍ୟର ହିଁ ସତ୍ୟ ଗୁଡ଼ିକର ସୃଷ୍ଟି କରିବା ଲାଗି ଉଦ୍ଦିଷ୍ଟ ହୋଇଛି ଅଥବା ଶାଶ୍ୱତ କାଳଭୂମି ଉପରେ ଆପଣ ସତାର କାଳାତୀତ ପ୍ରକ୍ରିୟାଟିର ପ୍ରକାଶ ଲାଗି ହିଁ କାର୍ଯ୍ୟ କରୁଥିବ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏ ଜଗତ ଅସତ୍ୟ ବୋଲି ଯାହା କୁହାଯାଇଛି ଆଗରୁ ଶଙ୍କରାଚାର୍ଯ୍ୟଙ୍କ ଧାରାରେ ମାୟାବାଦର ପ୍ରଭାବରେ ତାହା କେତେ ଦୂର ଯଥାର୍ଥ ତାହା ବିଚାର୍ଯ୍ୟ ବିଷୟ ଯଦି ସତ୍ୟ ବ୍ରହ୍ମ ତାହେଲେ ତାଙ୍କ ଦ୍ୱାରା ସୃଷ୍ଟ କଥାଟି ଅସତ୍ୟ ହେବ କିପରି ଯଦି ସୁନା ସତ୍ୟ ତେବେ ସୁନାରେ ନିର୍ମିତ ଅଳଙ୍କାରଟା ଅସତ୍ୟ ହେବ କିପରି ତେଣୁ ଏ ପର୍ଯ୍ୟନ୍ତ ସମସ୍ୟାଟିର କୌଣସି ସନ୍ତୋଷଜନକ ସମାଧାନ ସମ୍ଭବ ହେଲା ନାହିଁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରଣିତ ତତ୍ଵ ଏପର୍ଯ୍ୟନ୍ତ ତା'ର ସମାଧାନ ଠିକ୍ ଭାବରେ ହୋଇପାରିଲା ନାହିଁ ଯେ ବ୍ରହ୍ମ ଯଦି ସତ୍ୟ ତାହେଲେ ଜଗତ ଅସତ୍ୟ ହେବ କାହିଁକି ଓ କିପରି ଶ୍ରୀ ଅରବିନ୍ଦଙ୍କର ଏଇ ଗୋଟିକ ହେଉଛି ମୌଳିକ ପ୍ରଶ୍ନ মাত্ৰ হোৱেত একথা হৈ পাৰে যে মূলতঃ যেতিয়া অসত্য হৈছিল মায়া আৰু তাৰ যাৱতীয় ব্ৰিয়াৰে গোটেই কোন সত্যৰ আৰোপ কৰি আমি ভুল কৰি পকাওছো ত'লে আমি ক' গোটেই ভুল কৰুচু তাক সত্য বুলি ভাবিকৰি তাহতো অসত্য বুলি কোৱা গা ত'লে আমি যা পুনি কওঁ নাই নাই অসত্য সেই নহয় ত'লে এইটো কোনো ভুল হি যাব ମାୟା ଓ ମାୟାରଚିତ ସୃଷ୍ଟିଗୁଡ଼ିକର ଅସତ୍ୟ ରହସ୍ୟଟିର ସାହସର ସହିତ ସମ୍ମୁଖୀନ ହୋଇପାରିଲେ ହୁଏତ ଯଥାର୍ଥ ସମାଧାନଟି ମିଳିପାରିବ ଏ ଶ୍ରୀଅରବିନ୍ଦଙ୍କ ପର୍ଯ୍ୟନ୍ତ ସେ କଥାଟି ସେହିପରି ଭାବରେ ରହିଛି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ଅସତ୍ୟ ଗ୍ରହଣ କରାହୋଇଛି ତାକୁ ତାର ସମ୍ମୁଖୀନ ବିଶେଷ କେହି ହୋଇନାହାନ୍ତି ଆଜ୍ ଇଟ୍ ଇଜ୍ ତାକୁ ଗ୍ରହଣ କରି ନେଇଛନ୍ତି ସାହସ କରିନାହାଁନ୍ତି ଶ୍ରୀଅରବିନ୍ଦ ପ୍ରଥମ କରି ସାହସ କରି କହୁଛନ୍ତି ଯେ କଥାଟା କାହିଁକି ଅଡ଼ୁଆ ଲାଗୁଛି ଜଗତ ସତ୍ୟ ଅସତ୍ୟ କାହିଁ ହେବ ବ୍ରହ୍ମ ଯଦି ସତ୍ୟ ତେଣୁ ସମ୍ମୁଖୀନ ହୋଇପାରିଲେ ସାହସର ସହିତ କଥାଟି ବୁଝିହେବ ମାୟାବାଦର କେତେକ ସିଦ୍ଧାନ୍ତରେ ମାୟାର ଏହି ଏକାନ୍ତ ଅସତ୍ୟତାଟିକୁ ଦେଖିପାରିଲା ପରି ମନେ ହୋଇଥାଏ ଏବଂ ଏହାର ସପକ୍ଷରେ କେତେକ ଯୁକ୍ତି ମଧ୍ୟ ଦିଆଯାଇଥାଏ ହଁ ମାୟାର ପକ୍ଷ ସମର୍ଥନ କଲେ ମାୟାବାଦଟା ଠିକ୍ ପରି ଲାଗିବ ତେଣୁ ସୃଷ୍ଟ ବିଶ୍ୱକୁ ଏକ ଆପେକ୍ଷିକ ଅଥବା ଆଂଶିକ ସତ୍ୟ ରୂପେ ମାନି ତାହାର ଭିତ୍ତି ଉପରେ ଦଣ୍ଡାୟମାନ ହୋଇଥିବା ସମାଧାନ ଗୁଡ଼ିକୁ ପୂର୍ଣ୍ଣ ପ୍ରତ୍ୟୟର ସହିତ ପରୀକ୍ଷା କରି ଦେଖିବା ପୂର୍ବରୁ ସମସ୍ୟାଟିର ଏଇ ଦିଗଟିକୁ ମଧ୍ୟ ଭଲ କରି ବିଚାର କରି ଦେଖିବାକୁ ହେବ କହିଲେ ହଁ ଏ ବିଶ୍ୱ ଏକ ଆପେକ୍ଷିକ ବିଶ୍ୱ ପୂର୍ଣ୍ଣ ବିଶ୍ୱ ଏ ନୁହେଁ ଏହି କଥାଟା ତାକୁ ଆମେ ମାନିନେଲୁ ଏବଂ ତାକୁ ଟିକିଏ ତାରି ଉପରେ ଠିଆ ହୋଇ ଭଲ ଭାବରେ କଥାଟାକୁ ତର୍ଜମା କରାଯିବା ଉଚିତ ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱକୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଭଲ ଭାବରେ ଟିକେ ତର୍ଜମା କରିବା ହଠାତ୍ କାହିଁକି ଗ୍ରହଣ କରିନେବା ବିଚାରର ଭୂମି ଉପରୁ ସମସ୍ୟାଟିକୁ ଏକାବେଳକେ ବହିଷ୍କୃତ ରଖି ସମସ୍ୟା ଜନିତ ଶିରୋପିଡ଼ାଟିକୁ ରକ୍ଷା ପାଇବାକୁ ଚେଷ୍ଟା କରୁଥିବା ଏକ ଯୁକ୍ତି ଓ ବ୍ୟାଖ୍ୟା ଯେ ରହିଛି ଏଥିରେ କୌଣସି ସନ୍ଦେହ ନାହିଁ ହଁ ଶ୍ରୀରବ କହୁଛନ୍ତି ଏକଥା ସତ୍ୟ ଯେ ସିଆଡ଼ିକି ନଯାଇ ଶିରୋନାସ୍ତି ଶିରୋପିଡ଼ା ଭାବରେ କଥାଟାକୁ ଗ୍ରହଣ କରିନେଲେ ଚଳିବ ହଁ କୁହାଯାଉଛି ଜଗତ ଅସତ୍ୟ ହଁ ସତ୍ୟ କାହିଁକି ଅସତ୍ୟ ହେବ କେହି ପ୍ରଶ୍ନ ପଚାରି ନାହାନ୍ତି ତେଣୁ ସେ ବାବଦରେ କଥାଟିକୁ ଆଡ଼େଇ ଗଲେ ଏଡ଼େଇ ଗଲେ ତା ଉପରେ ଆଉ ପଚାରିବାର କିଛି ଦରକାର ନାହିଁ କିନ୍ତୁ ଶ୍ରୀର କହୁଛନ୍ତି ଯେ ମୁଁ ପଚାରିବାକୁ ଚାହୁଁଛି ମୁଁ ସାହସର ସହିତ ସମ୍ମୁଖୀନ ହେବାକୁ ଚାହୁଁଛି ଏବଂ କହୁଛି ଉଦ୍ଘୋଷଣା କରୁଛି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ ଅସତ୍ୟ ନୁହେଁ ତେଣୁ ତାଠୁ ରକ୍ଷା ପାଇବାକୁ ସମସ୍ୟା ଜନିତ ଶିରପିଡ଼ା ଦରକାର ନାହିଁ ସେ ନା ଏଡ଼େଇ ଗଲେ କଥାଟା ସେ ହେଲେ ହଁ କହୁଛନ୍ତି କହୁଛନ୍ତି ହଁ କାହିଁକି ହଁ ମୁଣ୍ଡବତା କହୁଛନ୍ତି ତ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏଡ଼େ ବଡ଼ ସିଏ ତ କହୁଛନ୍ତି ଏହି ଯୁକ୍ତି ବା ବ୍ୟାଖ୍ୟାଟି ଅନୁସାରେ ଏହି ମାୟା କିପରି କେଉଁଠାରୁ ନିଷ୍ପନ୍ନ ହେଲା ଓ ବ୍ରହ୍ମଙ୍କର ଶୁଦ୍ଧ ସତ୍ତା ମଧ୍ୟରେ ଏହି ବିଶ୍ୱ ଜଗତ ପ୍ରକୃତରେ କିପରି ଭାବରେ ଅବସ୍ଥାନ କରିବାକୁ ସମର୍ଥ ହେଉଛି এইসবু প্ৰশ্ন অতি অবান্তৰ ও এইগুক পক্ষৰ আদৌ কোনো যুক্তি নাই যদি আমি গ্ৰহণ কৰি নবা চিয়ে যিবানি ত'লে কণ হ'ব নাযুক্ত এই মায়া কিপৰি কেও আছিল কিপৰি ব্ৰহ্মকৰ কাম কৰু এইগুড়া তৰ্জমা কৰিব কিছু আৱশ্যক পাৰিব নে আমি তো গ্ৰহণ কৰি নেলোঁ যে জগত্য গ্ৰহণ কৰি নেলু গোটেই কথাৰে পদক চৰলা की प्रश्न पचारलु नि अनि श्री र पचास काहीँक समस्याटर हिँड प्रकृत अस्तित्व नै कारण ए जगत एक असत्य प्रतिभासर जगत मध्यसत्य दृष्टि विचार कलेज समस्याटर कि समस्या काहीँक समस्या नै नगत एक असत्य प्रतिभास र जगत बोली त ग्रहण गरिनले आउ समस्या ବ୍ରହ୍ମ ହେଉଛନ୍ତି ସତ୍ୟ ଏ ଜଗତ ହେଉଛି ଅସତ୍ୟ ପ୍ରତିଭାସର ଜଗତ ତାମାନେ ଏ ଅସତ୍ୟ ଜଗତ କହିଲେ ଗଲା ଆଉ ତାକୁ ଉପରେ ମୁଣ୍ଡ ଖେଳିବା ଦରକାର ନାହିଁ ତାକୁ ଯୁକ୍ତି କରିବା ଦରକାର ନାହିଁ ଆଜିଟି ସେ ଗ୍ରହଣ ନୁହେଁ ମାୟା ମଧ୍ୟ ଅସତ୍ୟ ଶ୍ରୀ ଅରବିନ୍ଦ ଏଇଠି କହୁଛନ୍ତି କହିଲେ ଯଦି ଅସତ୍ୟ ଏ ଜଗତ ତାହେଲେ ଜଗତକୁ ଯିଏ ତିଆରି କରିଛି ବୋଲି କୁହାଯାଉଛି ସିଏ ତ ଅସତ୍ୟ ହେବ মায়া ত জগত তিয়াৰি মায়া বা বিশ্বাস মায়া যদি তিয়াৰী কলা এ জগতক আগত যদি অসত্য হ'ল ত'লে মায়া ত অসত্য হ'ব যিয়ে তিয়াৰী কৰিছে যা তিয়াৰী হৈছিল সি যদি অসত্য যিয়ে তিয়াৰী কৰিছে সি অসত্য মায়া বহিলে এনে যা বুজু মায়া কহিলে এই হ'ব গোটেই হু গোটেই কেমি অন্ধপুটু বান্ধি থোৱা গোটেই ছায়াময় কথা কু মায়া বুলি কোৱা যাওঁ যা পৰিৱৰ্তনশীল শ্ৰী অৰবিন্দা হেঁচি সৃষ্টিকাৰিণী শক্তি মায়া জমা ভূঞা বুলাই পাই নুহে মায়া তমক তমক মানে অসুবিধাৰে গোলক ধ পকেইবাই নুহে ଆମେ ଯେଉଁ ଅର୍ଥରେ ଗ୍ରହଣ କରୁଛୁ ବା ଯାହା ଗ୍ରହଣ କରାଯାଉଛି ମାୟା ମାନେ ତାର ଗୋଟେ ବିଭ୍ରମିତ ରୂପ ତାର ଗୋଟେ ବିକୃତ ରୂପ ତାର ଗୋଟେ ଉଦ୍ଭ୍ରାନ୍ତ କରୁଥିବା ରୂପ ତାର ଗୋଟେ କିଭଳି ଭାବରେ ଗୋଟେ କିଭଳି ଭାବରେ ଛାୟାଚ୍ଛନ୍ନ ରୂପ ଶ୍ରୀଅର ବି ତ କହୁଛନ୍ତି ତାହା ନୁହେଁ କ୍ରିଏଟ୍ରିକ୍ସ ବ୍ରହ୍ମ ଯେମିତି ସତ୍ୟ ମାୟାବି ସେମିତି ସତ୍ୟ ସ୍ରଷ୍ଟା ଯେମିତି ସତ୍ୟ ସୃଷ୍ଟି ବି ସତ୍ୟ ସୃଷ୍ଟି କାରିଣୀ ଶକ୍ତି ବି ସତ୍ୟ କେହି ଅସତ୍ୟ ନୁହନ୍ତି ବ୍ରହ୍ମ ସତ୍ୟ ମାୟା ବି ସତ୍ୟ ମାୟା ବୋଲି ଆମେ ଯାହାକୁ କହୁଛୁ ଯେଉଁ ଅର୍ଥରେ ଶ୍ରୀରବ ସେଇ ଅର୍ଥରେ ମାୟାକୁ ଗ୍ରହଣ କରୁନାହାନ୍ତି କେବଳ ବ୍ରହ୍ମ ହିଁ ଏକମାତ୍ର ସତ୍ୟ ବ୍ରହ୍ମ ଅଦ୍ଵିତୀୟ ଓ ଆପଣ ଭିତରେ ଆପେ ନିତ୍ୟ ବର୍ତ୍ତମାନ ସେଇ କହନ୍ତି ମାୟାବଦୀ କହନ୍ତି କ'ଣ ବ୍ରହ୍ମ ସତ୍ୟ ସେ ଆପଣା ଭିତରେ ଆପେ ନିତ୍ୟ ବିଭ୍ରମୂଳକ କୌଣସି ଚେତନା ବ୍ରହ୍ମକୁ ସ୍ପର୍ଶ ହିଁ କରିପାରେ ନାହିଁ ଶ୍ରୀରବ କହୁଛନ୍ତି ତା'ହେଲେ ବିଭ୍ରମ ଆସିଲା କେଉଁଠୁ ବ୍ରହ୍ମ ଯଦି ଶୁଦ୍ଧ ନିର୍ମଳ ପରିପୂର୍ଣ୍ଣ ଚିରଜାଗ୍ରତ ଆଲୋକମୟ ତାହେଲେ ସେଠି ଅନ୍ଧାର ଆସିଲା କେଉଁଠୁ ବିଭ୍ରମିତ ହେବାର ସ୍କୋପ୍ ଆସିଲା କେଉଁଠୁ ତାହାର କାଳତୀର୍ଣ୍ଣ ଚେତନା ମଧ୍ୟରେ କୌଣସି ବିଶ୍ୱର କେବେ ହେଲେ ଆବିର୍ଭାବ ହୋଇନାହିଁ তার যে কালতীর্ণ চেতনা সি তা ভিতরে কিছু বিশ্বর আবিভাব কালতীর্ণ চেতনা সে কাল যেতে সি গ্রহণ করে নতবে সে হলে এই জগত যে কালতীর্ণ হয়ে গেলে সেতবে তাঁকর এ জগত সে সূক্ষ্ম হয়ে গেলে স্থূলস্তরক আসি সে জগতরে পরিণত হলে এবং সি সত্য জগত মধ্য তার সত্যতা অথ্যা নুহে অসত্য নুহে ମାତ୍ର ଏଇସବୁ ଯୁକ୍ତି ଦର୍ଶାଇ ସମସ୍ୟାଟିକୁ ଏପରି ଏଡ଼ି ଦେଇ ଯିବାକୁ କେବଳ ଭଣ୍ଡାଇ ଦେବାର ଏକ ମିଛ ଯୁକ୍ତି ବୋଲି ବି କୁହାଯିବ ଆମେ ବି ଏମିତି କହିଦେଲେ ହେବନି ଯେ ଏହା ଏ ଖାଲି କାଳତୀର୍ଣ୍ଣଟା ସତ୍ୟ ଏ କାଳଟା ଅସତ୍ୟ ଯିଏ କାଳ ଗତ ହୋଇଛନ୍ତି ସେ ଅସତ୍ୟ ବୋଲି କୁହାଯାଉଛି ଆଗରୁ ଯେ କାଳତୀର୍ଣ୍ଣ ସିଏ ସତ୍ୟ ଶ୍ରୀଅରବିନ୍ଦ କହୁଛନ୍ତି କାଳତୀର୍ଣ୍ଣ ବି ସତ୍ୟ କାଳ ଗତ ବି ସତ୍ୟ यह हे केवल बाघ सर्वस्वित प्रकृत कौन अर्थ ना यहवल बास्व युक्ति एक रज्जु लंफन मात्र गोटे दौड़ी को डी पड़ा कथा हाँ विभ्रमूलकोसी चेतना ब्रह्म को स्पर्श कर पारे एक ठीक ब्रह्म उच्छिस्त होना से भी कहते किए मायावादी भी कहते हैं ब्रह्म उच्छिस्त होना

ନା କାଳତୀର୍ଣ୍ଣ ବ୍ରହ୍ମକୁ କାଳଗତ ବ୍ରହ୍ମକୁ କିପରି ବିଭ୍ରମ ସ୍ପର୍ଶ କରିବ ମାତ୍ର ଏମିତି ଯୁକ୍ତି ଦର୍ଶେଇକିରି ମଧ୍ୟ କଥାଟାକୁ ଗ୍ରହଣ କରିହବନି ପୂର୍ଣ୍ଣ ଭାବରେ ଏମିତି କହିଦେଲେ ମଧ୍ୟ ହବନି ଆଉ ବୁଝିବାକୁ ପଡିବ ଆହୁରି ଗବେଷଣା କରିବାକୁ ପଡ଼ିବ କେବଳ କଥା ଓ କଳ୍ପନାର ଖେଳ ଭିତରେ ଏଠି ସକଳ ନ୍ୟାୟ ବିବେକ ସତ୍ୟ ବା ମୁହଁ ଲୁଚାଇ ପଡ଼ିଥାଏ ଏବଂ ଏକ ପ୍ରକୃତ ଅଥଚ ଅତି କଠିନ ସମସ୍ୟାକୁ ଯଥାର୍ଥ ଭାବରେ ଦେଖିବା ଓ ତାହାର ସମାଧାନ କରିବାକୁ ଅସ୍ୱୀକାର କରିବାରେ ଲାଗିଥାଏ କହିଲେ ଅସଲ ସତ୍ୟ ଏଠି ଅସଲ ନ୍ୟାୟ କି ବିଚାର୍ଯ୍ୟ ବିଷୟ ଏମିତି କହିଦେଲେ ହେବନି ଅଥବା ଆମେ ଅନ୍ୟପକ୍ଷରେ ଯୁକ୍ତିଟି ମଧ୍ୟରେ ବଡ଼ ଅତିରିକ୍ତ ପରିମାଣରେ ଅର୍ଥ ଭରି ଦିଆଯାଇଛି ବୋଲି ବି କହିପାରିବା ହଁ ଏମିତି ଯୁକ୍ତି କରିକିରି ଯେ ବ୍ରହ୍ମ ସତ୍ୟ ଆଉ ଜଗତ ସତ୍ୟ ଏମିତି ଯୁକ୍ତିତର୍କ କରିକିରି କାରଣ ସେ କାଳତୀର୍ଣ୍ଣ ସତ୍ୟ କି କାଳଗତ ହେଇଗଲାରୁ ଅସତ୍ୟ ହୋଇଗଲେ ଏମିତି କହି ଆମେ ବହୁତ ଗୁଡ଼ାଏ ଅର୍ଥ କାରଣ ଫଳରେ ମାୟାକୁ ତାହା ଦ୍ଵାରା ରଚିତ ହୋଇଥିବା ଜାଗତଟି ସହିତ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଓ ଏକାନ୍ତ ଅସତ୍ୟ ସତ୍ୟା ସତ୍ତା ବୋଲି ଘୋଷଣା କରି ଏହି ଯୁକ୍ତି ବ୍ରହ୍ମ ସହିତ ମାୟାର ଯାବତୀୟ ସମ୍ପର୍କକୁ ଅସ୍ୱୀକାର କରି ପକାଉଛି କହିଲେ ବ୍ରହ୍ମଠାରୁ ଯଦି ମାୟା ଆସିଲେ ତାହେଲେ ମାୟା ଯଦି ଅସତ୍ୟ ହେଲେ ଆଉ ବ୍ରହ୍ମ ସତ୍ୟ ହେଲେ ତେଣୁ ଲାଗୁଛି ଯେ ସେ ଦୁଇଟା କଥା ଅଲଗା ଅଲଗା ଗୋଟେ ହେଉଛି ଆଉ ଗୋଟେ କଥାର ବିରୋଧ ବା ବିପରୀତ ଗୋଟିଏ ସତ୍ୟ ଗୋଟିଏ ଅସତ୍ୟ ଏ କେମିତି ହେବ ଏ କଥା ସତ୍ୟରୁ ଅସତ୍ୟ ଆସିଲା କିପରି ତେଣୁ ଯୁକ୍ତି ବ୍ରହ୍ମ ସହିତ ମାୟାର ଯାବତୀୟ ସମ୍ପର୍କକୁ ଅସ୍ୱୀକାର କରି ପକାଉଛି তা মায়া বাদ দৃষ্টি বিচার কলে দুইটা অলগা কথা ব্রহ্ম মায়া দুইটা অলগা কথা শ্রী বিদ কুঁচ যিয়ে ব্রহ্ম সি মায়া দুইটা কথা নুহে কিন্তু মায়া বাদ দৃষ্টি দেখলে দিটা কথা মনে হচ্ছে যে ব্রহ্ম গোটে কথা মায়া আগে কথা সত্য যেমি সে গোটে দুইটা কথা অলগা অলগা কথা জনে। ଆଉ ଜଣଙ୍କର ବିପରୀତ ଧର୍ମୀ କଥା ଯଦି ସତ୍ୟ ସତ୍ତା ବିଶିଷ୍ଟ ଜଗତର କୌଣସି ଅସ୍ତିତ୍ୱ ନାହିଁ ତ ମାନିବାକୁ ପଡ଼ିବ ଯେ ସମଗ୍ର ବିଶ୍ୱକୁ ଆବରି ଧରି କେବଳ ମାୟା ହିଁ ରହିଛି ବ୍ରହ୍ମ ନାହିଁ କାହିଁକିନା ଜଗତଟା ଯାକ ଯଦି ଅସତ୍ୟ ହେଲା ଆଉ କାଳତୀର୍ଣ୍ଣ ବ୍ରହ୍ମ ଯଦି ସତ୍ୟ ହେଲେ ତାହେଲେ ଜଗତଟା ଯାକ ତ ଆଉ ଜଗତର ଆଉ ବ୍ରହ୍ମ କେଉଁଠି ରହିଲେ ସବୁ ତ ମାୟାର ରାଜତ୍ଵ ରହିଲା ମାୟା ହେଲା ତା'ର ଅଧୀଶ୍ୱର ଏବଂ ଏ ମାୟାର ପ୍ରଥମ ଉନ୍ମେଷ କିପରି ହେଲା ଏବଂ ଏହା ଏହି ଜଗତରେ ବିଦ୍ୟମାନ ରହିବାକୁ ପ୍ରକୃତିରେ କିପରି ସମର୍ଥ ହେଉଛି ପରମ ସତ୍ୟ ସହିତ ଏ ମାୟା କିପରି ସମ୍ବନ୍ଧିତ ବା ସମ୍ବନ୍ଧ ଶୂନ୍ୟ ହୋଇ ରହିଛି ଏବଂ ଆମେ ସମସ୍ତେ ମାୟାର ଅଧୀନ ହୋଇ ରହିଛୁ କି ତାହାର ଚକ୍ର ଭିତରେ ଘୁରି ପଡ଼ି ଘୂରିବାରେ ଲାଗିଛୁ ଏବଂ ସେହି ମାୟା ଜାଲରୁ ମୁକ୍ତ ହୋଇ ମୁକ୍ତିଲାଭ କରୁଛୁ ଏସବୁ କଥା କହିଲା ବେଳେ ଆମେ ପ୍ରକୃତିରେ କ'ଣ ବୁଝୁଛୁ ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା ବ୍ୟତୀତ ଆମର ଆଉ ଅନ୍ୟ ଉପାୟ ନାହିଁ ହେଲେ ଆମେ ଏଇ ପ୍ରଶ୍ନ ଗୁଡ଼ିକ ଶ୍ରୀ ଅରବିନ୍ଦ କହୁଛନ୍ତି ବର୍ତ୍ତମାନ ଆମେ ପଚାରିବୁ ଆଲୋଚନା କରିବୁ କ'ଣ ନା ପ୍ରଥମେ ବିଶ୍ୱକୁ ଆବରି ମାନୁ ଯଦି ସତ୍ୟସତ୍ତା ବିଶିଷ୍ଟ ଜଗତର କୌଣସି ଅସ୍ତିତ୍ୱ ନାହିଁ ଜଗତରେ ଯଦି ସତ୍ୟସତ୍ତା କିଛି ନାହିଁ କିଏ ଅଛି ସମଗ୍ର ବିଶ୍ୱକୁ କେବଳ ଆବରିକିରି ମାୟା ହିଁ ରହିଛି ବୋଲି ଯଦି କୁହାଯିବ ତେବେ ମାନିବାକୁ ପଡ଼ିବ ଯେ ସମଗ୍ର ବିଶ୍ୱକୁ ଆବରିକିରି କେବଳ ମାୟା ରହିଛି କୁହୁଡ଼ି ଖାଲି ରହିଛି ସୂର୍ଯ୍ୟ କିରଣ ନାହିଁ କିନ୍ତୁ ଶ୍ରୀରଞ୍ଜନ କହୁଛନ୍ତି ନା କୁହୁଡ଼ି ନୁହେଁ ଆଉ କ'ଣ ଆମ ଭିତରେ ପ୍ରଶ୍ନ ଆସିବ ଯେ ଏଇ ପରମ ସତ୍ୟ ସହିତ ଏଇ ମାୟା କିପରି ସମ୍ବନ୍ଧିତ ବା ସମ୍ବନ୍ଧ ଶୂନ୍ୟ କିପରି ସମ୍ବନ୍ଧିତ ତାହା ବିଚାର୍ଯ୍ୟ ବିଷୟ ଯଦି ସମ୍ବନ୍ଧ ଶୂନ୍ୟ ତାହା ବିଚାର୍ଯ୍ୟ ବିଷୟ ଆମେ ସମସ୍ତେ ମାୟାର ଅଧୀନ ହୋଇ ରହିଛୁ ଆମେ ଏପର୍ଯ୍ୟନ୍ତ ମାୟାବାଦ ଅନୁସାରେ ସମସ୍ତେ ମାୟାର ଅଧୀନ ହୋଇ ରହିଛନ୍ତି ସେ ମାୟାରୁ ମୁକ୍ତି ପାଇଁ ସମସ୍ତେ ଚାହୁଁଛନ୍ତି अर्थ जगत रु मुक्ति पाई जीवन रु मुक्ति पाई जन्म मरण रु मुक्ति पाई पुनरपि जनमम पुनरपि मरण पुनरपि जननी जठरे रु मुक्ति पाई मायावाद सही बाट देखाउँछ <coughs> ति चक्र भित्र घुरी पढि घुरि लाग मायार चक्र भित्र श्री कथाटा अरविन्दा चिन्ताधारा आगरू যে আমি জন্ম মরণ চক্রে এমতি ঘুরছু কাইকি না মায়ার অধীন হয়ে আমি রইচু তবে মানব পড়ে সমগ্র বিশ্ব কিপর এবং সেই মায়া জাল মুক্তি হয়ে করে মুক্তি লাভ করুছু আমি কেমন সে মায়া জাল মুক্ত হবু সেইপ চিন্তা করুছ শ্রী অরিন্দ কথা নুহে শ্রী অরবিন্দ জমা মুক্তি কথা কু না মায়া জাল কথা কু না জগৎ মায়া বলে কু না କିନ୍ତୁ ଆଗ କଥାଟା ଆଲୋଚନା କରୁଛନ୍ତି ନହେଲେ ପୂର୍ବମାନେ ଯାହା କହିଛନ୍ତି ତାକୁ ଟିକେ ଆଲୋଚନା କରୁଛନ୍ତି ଉତ୍ତର ଖୋଜିବାକୁ ଚେଷ୍ଟା କରିବା ଆମେ ଉତ୍ତର ଖୋଜିବା ଏ ପ୍ରଶ୍ନ ଗୁଡ଼ାକର ଉତ୍ତର ଖୋଜିବା କାରଣ ଏଇ ସିଦ୍ଧାନ୍ତଟି ଅନୁସାରେ ଆମକୁ ଅନୁମାନ କରିବାକୁ ପଡ଼ିବ ଯେ ବ୍ରହ୍ମ ମାୟା କିମ୍ବା ମାୟାରଚିତ ଏ ବି ବ୍ରହ୍ମ ମାୟା କିମ୍ବା ମାୟାରଚିତ ସଂରଚିତ ଏ ବିଶ୍ୱର ଜ୍ଞାତା ନୁହଁନ୍ତି ଏବଂ ସ୍ୱୟଂ ମାୟା ମଧ୍ୟ ବ୍ରହ୍ମଚେତନାର ଆଧୁନିକ ସାମର୍ଥ୍ୟ ନୁହେଁ ସେ ଦୁଇଟା ଅଲଗା ଅଲଗା କଥା ହେବ ବ୍ରହ୍ମ ମାୟା ରଚିତ ଏ ବିଶ୍ୱର ଜ୍ଞାତା ତାହେଲେ ନୁହଁନ୍ତି ମାୟା ଏଠି ମୂଳ ସିଏ ସ୍ରଷ୍ଟା ସତେ ଯେମିତି ସିଏ ସୃଷ୍ଟି ସବୁ ସିଏ ଏଠି ବ୍ରହ୍ମଙ୍କର ପୂର୍ଣ୍ଣତା ବା ବ୍ରହ୍ମଙ୍କର ସ୍ଥିତି ଏଠି ସତେ ଯେମିତି ନାହିଁ ବ୍ରହ୍ମ ଅତିଚେତନ ଆପଣାର ଶୁଦ୍ଧ ସତ୍ତାଟି ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ମାୟାବଦ ଅନୁସାରେ ବ୍ରହ୍ମ ହେଉଛନ୍ତି ପୁରା ଶୁଦ୍ଧ ଚୈତନ୍ୟ ସେ ତାଙ୍କୁ ନିଜ ଭିତରେ ବୁଡ଼ିକରି ଅଛନ୍ତି ମାୟା ସହିତ ସେ ବ୍ରହ୍ମର କୌଣସି ସମ୍ବନ୍ଧ ନାହିଁ ମାତ୍ର ସେପରି ବିଚାର କରି ବସିଲେ ହୁଏତ ଏପରିକି ଏକ ଭ୍ରମ ହିସାବରେ ମଧ୍ୟ ସ୍ୱୟଂ ମାୟାର ବି କୌଣସି ଅସ୍ତିତ୍ୱ ହେବ ନାହିଁ କାହିଁକିନା ଇଆଡ଼େ କୁହା ହେଲା ଯେ ସର୍ବମ୍ ଖଲୁଦମ୍ ବ୍ରହ୍ମ ଯଦି ତାହା ହେଲା ଶ୍ରୀରାମ ଯୁକ୍ତି କରି କହୁଛନ୍ତି ଯଦି ତାହା ହେଲା ତାହେଲେ ମାୟା ଯଦି ତାଙ୍କରି ଠାରୁ ସୃଷ୍ଟି ହେଲା ତାହେଲେ ସିଏ ଅସତ୍ୟ କାହିଁ ହେବ ମନେ ହେବି ମାତ୍ର ସେପରି ବିଚାର ହୁଏ ତାପରେ ଭ୍ରମ ହିସାବରେ ମଧ୍ୟ ମାଆର କୌଣସି ଅସ୍ତିତ୍ୱ ରହିବ ନାହିଁ ବ୍ରହ୍ମଙ୍କ ଠାରୁ ଅଲଗା କିଛି କଥା ରହିପାରିବ ନାହିଁ ବ୍ରହ୍ମଙ୍କ ଠାରୁ କୌଣସି କଥା ଅଲଗା ହୋଇ ରହିପାରିବ ନାହିଁ ଅଥବା ଆମକୁ ପରସ୍ପର ସ୍ୱତନ୍ତ୍ର ଦୁଇଟି ପୂର୍ଣ୍ଣ ସତ୍ୟକୁ ସ୍ୱୀକାର କରିବାକୁ ହେବ दुईटा अलगा कथा अझै पर्व बा एक द्वैत सत्य को द्वैत मावैत को सत्य गोटर एक अति चेतन अथवा केवल आम विषय र सचेतन सत्य स्वरूप परम शाश्वत शाश्वतको रि अन्य पाखेर द्वितीय सत्य रूपे विभ्रांत आउ एक परमा शक्ति को विभ्रांत सत्यको माभ्रान्त म तामा एपटे ब्रह्म सेपटे माया विरोधी परस्पर तेणु इ को भ्रम माया, आमे जालरु खसी ब्रह्म प्राप्ति हे दरकार बोलिक आगरू कुन एक विभ्रान्ती आउँछ विभ्रान्ती मिथ्या जगतर सृष्टि ओ ज्ञाता रूपे अवस्थित रहिफल आमे आसि पभय सङ्कटले पडिछु बर्तमान जि प्रकृत विचारक शङ्कराचार्यको कथाको श्लोधन प्रवक्ष्यमि जदुप्त गन्थ क्रोटिभि ब्रह्म सत्य जगत मिथ्या जीव ब्रह्मेव नापर कहिले जो बेक चुडाम कहिले कहले कहिले म जे शास्त्र पढि भारतवर्षले जति शास्त्र कोटि शास्त्र कोभिटिशास्त्र पढि भारतवर्षर ତାକୁ ଅର୍ଦ୍ଧ ଶ୍ଳୋକରେ କହିଲି କହୁଛି କ'ଣ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା ଅର୍ଥାତ ଜଗତ ଅସତ୍ୟ ଆଉ ବ୍ରହ୍ମ ମିଥ୍ୟା ବୋଲି ସେ କହିଲେ ସେଇ କଥାକୁ ଶ୍ରୀଅରବିନ୍ଦ କହୁଛନ୍ତି ଆମେ ଆସି ଗୋଟେ ସଙ୍କଟରେ ପଡ଼ିଯାଉଛୁ ତାହେଲେ ଇଏ ସତ୍ୟର ବିପରୀତ କ'ଣ ମିଥ୍ୟା ବ୍ରହ୍ମଙ୍କର ବିପରୀତ କ'ଣ ମାୟା ବ୍ରହ୍ମ ଅଲଗା ମାୟା ଅଲଗା ଦୁଇଟା ଯାକ କ'ଣ ପରସ୍ପରର ବିରୋଧୀ ଏମିତି ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଏ ପ୍ରଶ୍ନ ଆଉ କାହାକୁ ଆସିନାହିଁ ଆସିଛି ଶ୍ରୀଅରବିନ୍ଦ ଏହା ଫଳରେ ଆମେ ଆସି ପୁଣି ଏକ ଉଭୟ ସଙ୍କଟ ମଧ୍ୟରେ ପଡ଼ିଯାଉଛୁ ଏବଂ ଏହି ସଙ୍କଟ ଭିତରୁ ଉଧୁରିବା ଲାଗି ଆଉ କୌଣସି ଉପାୟ ରହିଛି ବୋଲି ଆମକୁ ଆଦୌ ଦିଶୁନାହିଁ ଏହି ସକଳ ଦର୍ଶନ ଓ ସିଦ୍ଧାନ୍ତ ଗୁଡ଼ାକ ମଧ୍ୟ ସେ ମାୟାର ଅଂଶ କହିଲେ ସବୁ ତ ମାୟା ଜଗତ ଜଗତରେ ସିଦ୍ଧାନ୍ତ ଯେତେ ହେଇଛି ମାୟା ଜଗତର ଅସ୍ତିତ୍ୱ ମାୟା ଜଗତର ଉପସ୍ଥାପନା ମାୟା ସବୁ ତ ହେଲା ତାହେଲେ ସିଦ୍ଧାନ୍ତ ଗୁଡ଼ାକ ମାୟା ହେବନି ଜଗତ ସମ୍ପର୍କିତ ସିଦ୍ଧାନ୍ତ ସେହିପରି ହେବ ହିଁ ହେବ ତେଣୁ ସେଗୁଡ଼ିକ ମଧ୍ୟ କେବଳ ମାୟାଚ୍ଛନ୍ନ ବିଭ୍ରମ ମାତ୍ର ଶ୍ରୀରାମ କହୁଛନ୍ତି ତାକୁ ଗ୍ରହଣ ଯେତେ ତା ସମ୍ପର୍କିତ କଥା ମଧ୍ୟ ସବୁ ତ ମାୟା ହେଇ ମାୟା ଆଚ୍ଛନ୍ନ ହେଇଯିବ ସେସବୁ ତାମାନେ ସବୁଗୁଡ଼ାକ କେବଳ ଛାୟାଛନ୍ନ ହୋଇଯିବ ଏଥିରେ କୌଣସି ବାସ୍ତବତା ରହିବ ନାହିଁ କେଉଁଥିରେ ଜଗତରେ ଜଗତରେ ବାସ୍ତବତା ନ ରହିଲେ ଜୀବନରେ ମଧ୍ୟ ବାସ୍ତବତା ରହିବ ନାହିଁ କାହିଁକିନା ଜୀବନ ହେଉଛି ଜଗତର ଗୋଟେ ଅଂଶ

ତାକୁ ଡେଇଁ ପଡ଼ିବା ଦରକାର ନାହିଁ ତାକୁ ଷ୍ଟେପିଙ୍ଗ ଷ୍ଟୋନ୍ କରି ଆଗକୁ ଯାଅ ଜଗତକୁ ଧରି ଜୀବନକୁ ଧରି ତମେ ବ୍ରହ୍ମକୁ ବା ଯେଉଁ ସତ୍ୟ ଚେତନାକୁ ଯାଅ ଯେଉଁଥିପାଇଁ ସେ କହୁଛନ୍ତି ଯେ ଆତ୍ମାର ଆବିଷ୍କାର କରିବା ପାଇଁ ଜୀବନକୁ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ ସତ୍ୟକୁ ଆବିଷ୍କାର କରିବା ପାଇଁ ଏ ଜଗତକୁ କ'ଣ ଛାଡ଼ିବାକୁ କୌଣସି ଆବଶ୍ୟକତା ନାହିଁ ଜଗତକୁ ରଖି ଧରି ଜୀବନକୁ ରଖି ଜୀବନକୁ ସାମ୍ନା କରି ଆଗକୁ ଯାଅ ଶ୍ରୀଅରବିନ୍ଦ କହୁଛନ୍ତି ପ୍ରାଚୀନ ଧାରାରେ କୁହା ହେଲା ଜଗତକୁ ଛାଡ଼ି ମୁହଁକୁ ହଁ ଜୀବନକୁ ପଦାଘାତ କରି ଜୀବନ ଉପରେ ଗୁରୁତ୍ୱ ନ ଦେଇ କେବଳ ବ୍ରହ୍ମଙ୍କ ଆଡ଼କୁ ଯାଅ ମୁକ୍ତି ପାଅ ତେଣୁ ଇଏ ଖାଲି ସମସ୍ୟା ପରେ ସମସ୍ୟା ଆସି ରୁଣ୍ଡ ହେବାରେ ଓ ଆମକୁ ଛନ୍ଦି ଦେବାରେ ଲାଗିଥିବେ ଯେତେ ଆମେ ଜୀବନକୁ ବୃଥା ଭ୍ରମ ଏହିପରି ଭାବରେ ଗ୍ରହଣ କରୁଥିବା ଯେତେ ସମସ୍ୟା ସବୁ ଛନ୍ଦି ହୋଇଯାଉଥିବେ ଆହୁରି ଆହୁରି କୁହୁଡ଼ି ଘେରି ଯାଉଥିବ ଜଗତ ଯଦି ଅସତ୍ୟ ଜୀବନ ବି ଅସତ୍ୟ ଜୀବନ ଯଦି ଅସତ୍ୟ ତାହେଲେ ସବୁ ଅସତ୍ୟ पिन्ध खाइवा सबै असत्य मत्र समाधान बाह्र कनौँसि सिद्धान्त पहचा आदौ सम्भव नुहेँ छन् एभरि गोटा निष्पत्ति पूच धरी पलायन गरिपारे है उभय सङ्कट मुकुवा गए बाटो पारेको खसिक पढाइले नै एम पसिस छा छ पाउँछ कि भल कि मन्दा के हो बुझिपार नि कथा अब कहाँ मिल्यु ଇଏ ଗୋଟେ ବାଟ ଆଇଦର ତାଙ୍କ କଥାରେ ହଁ ନହେଲେ ଆମେ କିଛି ବୁଝିପାରିବୁନି ଆମର ଚାଲ ଆମର କେଉଁଠୁ ଚାଟ୍ ଖାଇବା ଏଥିରୁ କ'ଣ ମିଳିବ ଇଏ କ'ଣ ଆଲୋଚନା ହେଉଛି ହେଉଥାଉ କାରଣ ଦୁଇ ସଂଶୟର ସମ୍ମୁଖୀନ ହୋଇ ଆମେ ଗୋଟିଏ ପାଖରେ ନିତ୍ୟ ଶୁଦ୍ଧ ନିତ୍ୟ ସ୍ଥାଣୁ ଓ ସକଳ ପରିବର୍ତ୍ତନରୁ ରହତ ଏକ ପରମ ସତ୍ୟ ସାଙ୍ଗକୁ ଏକ ମାୟାମୟ ଗତିଶୀଳତାର ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛୁ ଏପଟେ ଗୋଟେ ସ୍ଥିତିଶୀଳ କଥା ସେପଟେ ଗୋଟେ ଗତିଶୀଳ କଥା ଗତିଶୀଳତା ହେଉଛି ମାୟା ସ୍ଥିତିଶୀଳତା ହେଉଛନ୍ତି ବ୍ରହ୍ମ ତେଣୁ ଯୋଡ଼େ ବାଦ ହେଲେ ଦୁଇଟା ଅଲଗା ଅଲଗା ଲାଗୁଛି ଗତିଶୀଳ ସ୍ଥିତିଶୀଳର ବିପରୀତ ସତେ ଯେମିତି ଗତିଶୀଳ ଏଥିରୁ ଗୋଟିଏ ହେଉଛି ଅନ୍ୟଟିର ଏକାନ୍ତ ବିରୋଧୀ ଗତିଶୀଳ ସ୍ଥିତିଶୀଳ ଗୋଟିଏ ହେଉଛି ଅନ୍ୟର ବିରୋଧୀ ପରି ଲାଗୁଛି एवं ए के अतिक्रम करी एपर एक बृहत्तर सत्यावधारणा नै जहाँभित्र कि सगुडिकर प्रच्छन सारा सत्य सन्धान मिपार श्री कथा अरविन्दक अतिक्रम गरि पहचा ताकू खोजि सिए मूल आमे कि सिए दी भाई परस्पर विरोधी अरे त को खोजुना

এইপৰি কোনো বৃহত্তৰ সত্যাৱধাৰণা নাই যা ভিতৰত গোটেই সুড়িকৰ প্ৰচন্ন সাৰ সত্য সন্ধান মিপাৰিবগুকৰ বিৰোধ সামঞ্জস্য সমাহিত হৈ যাব তৰোধ গোটেই আগতে এমি কিছু নাই যে যি সমিত হৈ যাব এই সমাধান কৰিব পাৰিব সেই ক'ত সি আছে সিহঁত কালতীৰ্ণ সি তে কিছু নাই আমি কাগগত কথা পঢ়িছো আমাৰ কাগত কথা পঢ়িছে কাতীৰ্ণ কথা ক से सोर्स गे त एक सब अभिन्न आमर समस्याटा ए जगत सम्पर्क आमर से समस्या आम पाखेर नै जगत सम्पर्क कन् समस्या ना ए जगत वृथा वृा ब्रह्मको जा आम तपस्याक ब्रह्म प्राप्ति मुक्ति पाइबा श्री अरविन्द ब्रह्म प्राप्ति पा ଜମାରୁ ଛାଡ଼ିକିରି ଯିବା କି ଜଗତଟାକୁ ବୃଥା ବୋଲି କହିବା ନୁହେଁ ଯଦି ବ୍ରହ୍ମକୁ ଜ୍ଞାତା ବୋଲି କୁହା ନଯାଏ ତେବେ ଜୀବ ବା ବ୍ୟକ୍ତି ସତ୍ତାକୁ ହିଁ ଜ୍ଞାତା ବୋଲି ମାନିବାକୁ ପଡ଼ିବ ଯଦି ଆମେ କହିଲୁ ଯେ ନାଇଁ ବ୍ରହ୍ମ କିଛି ନୁହଁ ତାହେଲେ ଏଇ ଜୀବାତ୍ମା ଏଇ ଏ ଯେଉଁ କାମନା ଆତ୍ମା ଏଇମାନେ ତାହେଲେ ସତ୍ୟ ହୋଇଯିବେ ଏଇମାନେ ତା'ହେଲେ ସତ୍ୟ ହେବେ ତାଙ୍କ ଉପରେ ସତ୍ୟ ଯେମିତି ଆଉ କିଛି ନାହିଁ ମାତ୍ର ଆମର ଅନୁମାନ ଗୁଡ଼ିକ ଅନୁସାରେ ଏକ ଭ୍ରମ ଓ ଅସତ୍ୟ ହିଁ ଏ ଜ୍ଞାତାକୁ ସୃଷ୍ଟି କରିଛି ଆମକୁ ମନେ ହେବ ଯେ ନାହିଁ ଏ ସବୁ ହେଉଛି ଗୋଟିଏ ଭ୍ରମ ଅସତ୍ୟ ଏ ସବୁ କଥା ଜୀବନକୁ ସୃଷ୍ଟି କରିଛି ଜଗତକୁ ସୃଷ୍ଟି କରିଛି ଆମକୁ ସୃଷ୍ଟି କରିଛି ଏସବୁ ଏମିତି ଏମିତି ସୃଷ୍ଟି ହୋଇଛି ବ୍ରହ୍ମ ବୋଲି କଥା କିଛି ଏଠି ରହୁନାହିଁ ଏବଂ ଜ୍ଞତ ହେଉଛି ଏକ ଭ୍ରମ ଯାହାକି ଏକ ଭ୍ରମ ଓ ଅସତ୍ୟ ଦ୍ୱାରା ସୃଷ୍ଟ ହୋଇଛି সেই কথাটো বুজাই কওঁ আমাৰ জানিব অৰ্থাৎ জ্ঞান চেতনা এক ভ্ৰম তুমি অসত্য এঠি তাৰমানে যদি জগত অসত্য জগত সম্পৰ্কিত চিন্তা মধ্য তাৰ সম্পৰ্কিত আলোচনা বি অসত্য তাৰ সমস্ত দিগদৰ্শন অসত্য যদি আমি কয় যে জগত অসত্য বুলি ମାତ୍ର ଏହା ଫଳରେ ଆଉ କୌଣସି କଥାର କୌଣସି ଅର୍ଥ ବା ତାତ୍ପର୍ଯ୍ୟ ରହିବ ନାହିଁ ବୈଜ୍ଞାନିକ ଗବେଷଣାର କିଛି ତାତ୍ପର୍ଯ୍ୟ ରହିବ ନାହିଁ ଚିକିତ୍ସା ବିଜ୍ଞାନର କୌଣସି ଅଗ୍ରଗତିର କୌଣସି ତାତ୍ପର୍ଯ୍ୟ ରହିବ ନାହିଁ ସଙ୍ଗୀତ ସାହିତ୍ୟ ଶିଳ୍ପର କୌଣସି ତାତ୍ପର୍ଯ୍ୟ ଆଉ ରହିବ ନାହିଁ କାରଣ ଆମର ବୃଥା ପରା ବୃଥା ହେଇଗଲା ଜଗତ ବୃଥା ମାନେ ତା ସମ୍ପର୍କିତ ଯେତେ କଥା ସମସ୍ତେ ବୃଥା ଆମର ଏ ଜାଗତିକ ଜୀବନ ତଥା ମାୟା ଭିତରେ ଆମକୁ ବୁଡ଼ି ରହିବାକୁ ଯେପରି ଭ୍ରମ ବୋଲି କୁହାଯାଇଛି ଠିକ୍ ସେହିପରି ଆମକୁ ଯେମିତି କୁହାଯାଉଛି ସବୁ ଭ୍ରମ ଏହା ଜନିତ ଯେତେ କଥା ସିଏ ମଧ୍ୟ ଭ୍ରମ ଅବଶ୍ୟ ଏହା ତୁଳନାରେ ଏକ ଅଳ୍ପ କଠୋର ଦୃଷ୍ଟିଭଙ୍ଗୀ ଗ୍ରହଣ କରି ବିଚାର କଲେ ଆମେ ନିଶ୍ଚୟ କହିପାରିବା ଯେ ଆପଣ ବ୍ରହ୍ମ ସ୍ଥିତିରେ ବ୍ରହ୍ମ ମାୟା ଠାରୁ ସମ୍ପୂର୍ଣ୍ଣ ଅସଂଲଗ୍ନ ହୋଇ ରହିଛନ୍ତି ଅସଂଲଗ୍ନମାନେ ସଂଲଗ୍ନ ହୋଇନାହାନ୍ତି ଟିକିଏ कि श्री अरविन्द कहिले हामी मन टिके संस्पर्शहरू यहाँ ब्रह्मया असंल संलग्न है नाँति टिक असङलग्न सकल भ्रमत भ्रमगत संस्पर्शहरू त सर्वदा सर्वथा मुक्त हुन्छ हिपुरा संलग्न समान नाति ना को अलग हैकरी अन्ति टिके मुक्त हुन्छ कहीँक श्री अरविन्द्रा ब्रह्म हौ आबसल्युट ट्रुथ आउ जगत हौ रिलेटिव ट्रुथ असत्य मिथ्या शब्द नै भ्रम ए शब्द नै टिकेना को छाडिक अझ जो कथा को ए रिलेटिव ट्रुथ को कु ट्रुथ रे परिणत को मात्री अरविन्द রিলেটিভ ট্রুথ রু মুক্তি দেওয়া আউ যেতে দেবদেবী অ দেবদেবী পূজা কলে প্রার্থনা কলে ধ্যান কলে সে বহুত কথা দেই দিয়ে কিন্তু শেষ কথাটা কম দিয়ে পে শ্রেষ্ঠ কথাটা কোণ দিবে মুক্তি রূপা নি। আমি হো। যে দেবতা যে ঠাকুর হুম ঠাকুর অমাপ শক্তি ଏତେ ପର୍ଯ୍ୟନ୍ତ ଏ ଯେତେ ଯେତେ ଠାକୁର ପୂଜା କରୁଛନ୍ତି କ'ଣ ଶେଷ କଥା ଚିନ୍ତା କରି କିଏ ପୂଜା କରୁଛନ୍ତି କିଏ କହୁଛି ମୋର ପୁଣ୍ୟ ହେବ କିଏ କହୁଛି ମୋର ଧର୍ମ ହେବ କିଏ କହୁଛି ମୋତେ ମାନିବେ କିଏ କହୁଛି ମୋର କାମନା ପୂରଣ ହେବ ନଡ଼ିଆ ବାଡ଼େଇଲେ କେଉଁଥିପାଇଁ ଲୋକ ଯାଉଛନ୍ତି ମନ୍ଦିର ଦଶ ହଜାର ଲୋକ ଆଜି ମନ୍ଦିର ଗଲେ ଜଗନ୍ନାଥ ମନ୍ଦିର ଦଶ ହଜାର ଲୋକ ଗଲେ ଗୋଟିଏ ହେଲେ ଲୋକ ମୁକ୍ତି ମାଗିଲେ କି ଯେଉଁ କେହି ଗୋଟିଏ ନାଇଁ ମୋ ଗାଁର ଉନ୍ନତି ହେଉ ମୋର ଉନ୍ନତି ହେଉ ଆମ ଅଞ୍ଚଳର ଉନ୍ନତି ହେଉ ମୋତେ ଆମ ଏମ୍ଏଲ୍ଏଙ୍କର ଉନ୍ନତି ହେଉ ମନ୍ତ୍ରୀଙ୍କର ଆମର ଉନ୍ନତି ହେଉ ମୋର ଉନ୍ନତି ହେବ ଏମିତି କହୁଛି ରଥ ଚଢ଼ିଯାଆନ୍ତା ମୁକ୍ତି ସିଏ ମୁକ୍ତି ତାକୁ ଯଦି ସତ୍ୟରେ କୁହାଯିବ ଆଶ ରଥ ଚଢ଼ିବ ଭଲ ଗପଟି ଅଛି କହିଲେ ଜଣେ କହିଲେ ନାଇଁ ସବୁ ବୃଥା ସବୁ ମାୟା ସବୁ ହେଲେ ମୋର ଆଉ ଦରକାର ନି

ବସିଲାରୁ ସେ ସାଧୁ କ'ଣ କଲେ ନା ଏ କ୍ଲାନ୍ତ ଲୋକକୁ ଟିକେ ପାଣି କ'ଣ ଟିକେ ପଣା ଟିକେ ଦେଲେ ସେ କହିଲେ କ'ଣ ପାଇଁ ଏତେ ବାଟ ନା ଏସବୁ ବୃଥା ମୁଁ ଚାଲିଆସିଲି ଭଗବାନଙ୍କ ସନ୍ଧାନରେ ସେଠୁ ସିଏ କହିଲେ ଭଗବାନଙ୍କ ସନ୍ଧାନରେ ଆସିଲେ ବୋଲି ଭଗବାନ ଆପଣଙ୍କୁ ଏ ପାଣି ଟିକ ଦେଲେ ତାହେଲେ ସବୁ କେମିତି ଏ ପାଣି କ'ଣ ବୃଥା ନା ନାହିଁ ଶୋଷ ହେଉଛି ଏ ପାଣିଟି କ'ଣ ବୃଥା ନା ନାହିଁ ତାହେଲେ ଆଉ ବୃଥା ବୋଲି କହି ପଳେଇ ଆସିଲେ କ'ଣ ତେଣୁ କେହି ପ୍ରକୃତରେ ଦଶ ହଜାର ଲୋକ ଗଲେ ମଧ୍ୟ ମନ୍ଦିରକୁ କେବଳ କାମନା ପୂରଣ କରିବା ଧର୍ମ କରିବା ଏ ହବିଷ କରୁଛନ୍ତି କ'ଣ ପାଇଁ ହବିଷ୍ୟ କରୁଛନ୍ତି କଲେ ଆଉ କିଏ ଅତି ଟିକେ ଚେତନା ହେଲେ ମୋର ପୁଣ୍ୟ ହେବ ମୋର ପାପ କାଳେ ହେଇଯିବ ମୁଁ ଯଦି ନ ଖାଇ ଇଏ ଖାଇଦେବି ମୋର ପାପ ହେଇଯିବ ମୁଁ ପୁଣ୍ୟ କରିବି ସେଠୁ ତାଙ୍କୁ ପଛରେ ପୁଣ୍ୟ କଲେ କ'ଣ ହେବ পুণ্য কলে কো পুণ্য কলে পুণ্য কলে গোটে মানে রথ আসব মুক্তি পাইজিবি কিন্তু মুক্তির অর্থ সে বুঝি না সত্যি মুক্তি যদি পঁচিব আসিকি খাই দিন কবে টিকি রই যা সেটি চারিগুড়িয়া পুঞ্জিভত সে খা পিনে মাড়ি বসতি বুড়ি আছে জাল যেমন ছাড় মানে কে যুগর পুঞ্জিভূত আজি নু আমি কুচি গোটে মন্দির ভিতরে হাজার বর্ষর ସମସ୍ତ କାମନା ବାସନା ସମସ୍ତ ଲୋକଙ୍କର ଖାଲି ଅଠା ହେଇକରି ଲାଗିଛି ଖାପ କି ଅକ୍ଟପୋଷ ଭଳିଆ ସେ ଧରିବ ହଁ ତେଣୁ ସତ୍ୟରେ ମୁକ୍ତି ଶେଷ ଯେଉଁ ଶ୍ରେଷ୍ଠ କଥାଟି ପ୍ରକୃତରେ ସେଇଥିପାଇଁ ଗୀତାରେ କୁହାଯାଉଛି ଯେ ସହସ୍ରେ ଲୋକ ଭିତରେ ଜଣେ ଟିକେ ଆଗ୍ରହ ପ୍ରକାଶ କରନ୍ତି ଭଗବାନଙ୍କ ପାଇଁ ଆଗ୍ରହ ପ୍ରକାଶ କରୁଥିବା ସହସ୍ର ଲୋକଙ୍କ ଭିତରେ ସତରେ ଜଣେ ମୁକ୍ତି ପାଆନ୍ତି ମୁଁ କହୁନି ଯେ ମୁକ୍ତି ଲାଳସା ନାହିଁ ବୋଲି ମୁଁ ସାଧାରଣ ଜୀବନଯାତ୍ରା କଥା କହୁଛି ତା' ବୋଲି କ'ଣ ଯେଉଁ ହିମାଳୟରେ ଅଛନ୍ତି ସେମାନେ କ'ଣ କିଛି କାମନା ବାସନରେ ଅଛନ୍ତି ନାହିଁ ସେ ଭଗବତ ସିଏ ବି ମୁକ୍ତିଲାଳସାରେ ଅଛନ୍ତି ପାଉଛନ୍ତି ହୁଏତ କିନ୍ତୁ ଆମେ ସାଧାରଣ ଜୀବନ କଥା କହୁଛେ ମନ୍ଦିରକୁ ଯିବା କଥା କହୁଛି ସେମାନେ ତ ତପସ୍ୟା କରିକି ସେହି ଲକ୍ଷ୍ୟରେ କହୁଛନ୍ତି ତାଙ୍କ ପାଇଁ କିନ୍ତୁ ଏଇ ଯେଉଁ ସାଧାରଣ ମନ୍ଦିର ଯିବା ଯଜ୍ଞ କରିବା ତୀର୍ଥ ବୁଲିବା ଦାନ କରିବା ଏଇ କଥା ଗୁଡ଼ାକର ମୁକ୍ତି ସହିତ କିଛି ସମ୍ପର୍କ ନାହିଁ কহিবা সে কথা রহিবা সে অপেক্ষা করে রহিবা বিলকুল আপনি নিজ কথা চিন্তা করবি নিতটা লোক বা যাহা হলে কিছু না কিছু রহিবা ସେ ବିଭ୍ରମିତ କରିଦେବ ପରା ଆଉ ଗୋଟେ ଫୋର୍ସ ଅଛି ସେ ଟିକିଏ ରଖିପାରିଲେ ତାକୁ ସେ ବୁଲେଇଦେବ ଗୀତା ନିବନ୍ଧ ମେଳାରେ କେତେ ସୁନ୍ଦର ପଡ଼ିଛି ସେ କଥା ଆଲୋଚନା ସେ ସମ୍ଭାଳିବନି ତେଣୁ ଆମର ମୁକ୍ତି ପାଇବାକୁ ହେଲେ କେବଳ ଭ୍ରମ ବୋଲି କୁହା ହେବ ଆମର ମାୟା ଭିତରୁ ଆମର ମୁକ୍ତି ହଁ ଆଉ ଟିକେ କଠୋର ଗଲା ମାତ୍ର ଇହ ଜୀବଜଗତ ଜ୍ଞାତା ବା ଜୀବ ସକଳଙ୍କର ଆତ୍ମା ହିସାବରେ ସେ ବ୍ରହ୍ମ ମାୟାରେ ପ୍ରବିଷ୍ଟ ହୋଇଛନ୍ତି ବ୍ୟକ୍ତିର ମଧ୍ୟ ଦେଇ ସେ ପୁଣି ଆପଣ ସ୍ୱରୂପ ସ୍ଥିତିକୁ ଫେରିଯାଇପାରିବେ ଏବଂ ଏଇ ଫେରିଯିବାଟା ହିଁ ବ୍ୟକ୍ତି ଲାଗି ଏକ ପରମ ପୁରୁଷାର୍ଥର କାର୍ଯ୍ୟ ମାତ୍ର ଏପରି କହି ବ୍ରହ୍ମ ଉପରେ ଏକ ଦ୍ୱୈତ ସତ୍ତାତ୍ତ୍ୱର ଆରୋପ କରିଦିଆଯାଉଛି ତାମାନେ ମାୟାରୁ ମୁକ୍ତି ପାଇବାର ନାଁ ହେଉଛି ମୁକ୍ତି ମାୟା ବାନ୍ଧିକିରି ରଖିଛି ଇଏ ହେଉଛି ଧାରା ଧାରଣା ଆମେ ସେ ବନ୍ଧାରୁ ମୁକ୍ତି ହେବା କାରଣ ଦୁଇଟା କଥା ଗୋଟିଏ ମାୟା ଗୋଟେ ବ୍ରହ୍ମ ମାୟା ବାନ୍ଧିଛି ବ୍ରହ୍ମଙ୍କ ଫିଟିକିରିଆ କବଳରୁ ଆମେ ବ୍ରହ୍ମଙ୍କ ପାଖକୁ ଯିବା ମାତ୍ର ଏପରି କହି ବ୍ରହ୍ମ ଉପରେ ଏକ ଦ୍ୱୈତ ସତ୍ୱର ଆରୋପ କରିଦେଉଛି ଏବଂ ବିଶ୍ୱଭ୍ରାନ୍ତି ମଧ୍ୟରେ ଅବସ୍ଥିତ ଏକ ବ୍ୟାପାରରେ ସତ୍ୟତାର ଆରୋପ କରାଯାଉଛି ଅର୍ଥାତ୍ ମାୟାସ୍ଥିତ ବ୍ୟକ୍ତିଭାବପୂର୍ଣ୍ଣ ବ୍ରହ୍ମକୁ ସତ୍ୟ ବୋଲି କୁହାଯାଉଛି ତାମାନେ ଯଦି ଏଇଠି କିଛି ସତ୍ୟ ବୋଲି କୁହାଯାଉଛି ସେ ମାୟାର ଆଚ୍ଛନ୍ନ ହୋଇଥିବା ସତ୍ୟ କିନ୍ତୁ ସତ୍ୟ ମାୟାରେ ଆଚ୍ଛନ୍ନ ହେବେ ନାହିଁ ସତ୍ୟ ହିଁ ମାୟା କିନ୍ତୁ ମାୟା ଦ୍ଵାରା ସେ ଆଚ୍ଛନ୍ନ ନୁହନ୍ତି ଇଏ ହେଉଛି ଭଗବତତା ସେ ସମସ୍ତ ପ୍ରକାର ସେ ଜଗତରେ ପରିଣତ ହୋଇଛନ୍ତି ମାତ୍ର ସମସ୍ତ ଜଗତର ସବୁ କଥାକୁ ମିଶାଇ ଦେଲେ ସେ ନୁହନ୍ତି ସେ ସ୍ୱତନ୍ତ୍ର ଇନ୍ଦ୍ରିୟ ସେ ହୋଇଛନ୍ତି କିନ୍ତୁ ଇନ୍ଦ୍ରିୟମାନଙ୍କର ମାଇନସ୍ରେ ସେ ମାଇନସ୍ ହୁଅନ୍ତି ନାହିଁ ଆତ୍ମା ଶରୀର ଧାରଣ କରିଛନ୍ତି କିନ୍ତୁ ଶରୀରର ବିନାଶରେ ଆତ୍ମାର ବିନାଶ ନାହିଁ ପୁନଶ୍ଚ ବନ୍ଧନଟାକୁ କାରଣ ସବୁରେ ଆତ୍ମାରୂପେ ଅବସ୍ଥିତ ବ୍ରହ୍ମ ଆପଣଙ୍କ ପ୍ରାତଭାଷିକ ବିଭାବରେ ମଧ୍ୟ କୌଣସି ବନ୍ଧନରେ ଆବଦ୍ଧ ହୋଇ ରହିନାହାନ୍ତି সি কৌশি বন্ধন বন্ধা নুহ জগতরে সে পরিণত হয়েছেন মাত্র জগতরে বন্ধা পড়ি না সেই তো কথা আমি তো করে পিবানি এবং তেম সেই বন্ধন মুক্তি লাভ কর তাঁর আদৌ কোশ আবশ্যকতা না সি তো বন্ধা পড়ি না সি তো সত্য জগতবি সত্য আক্তি হব কন্ধন মুক্তি হব ନାହାନ୍ତି ସେ ସବୁଠି ଅଛନ୍ତି ପରିପୂର୍ଣ୍ଣ ଭାବରେ ଆଉ କେଉଁଠି ବନ୍ଧା ତ ସିଏ ହେଇନାହାନ୍ତି ମୁକ୍ତି ହବ କିଏ ସିଏ କହୁଛନ୍ତି ଏଇଗୁଡ଼ା ମାୟାରୁ ମୁକ୍ତି ଯେଉଁ ଯୋଉ ମୁକ୍ତି ଅର୍ଥରେ ଯେଉଁ ଧାରା ଚାଲିଛି ଶ୍ରୀରାମ ପୂର୍ବରୁ ସେ ହେଉଛି ଏଇ ମାୟାରୁ ମୁକ୍ତି ଅର୍ଥ ଏଇ ଅସତ୍ୟରୁ ଆମକୁ ମୁକ୍ତି ଦିଅ ମାନେ ଯଦି କିଏ କହନ୍ତା ସେ ତ କାମନା ବାସନା ତ ଅଲଗା କଥା ଆହୁରି ବଢ଼ିବ ସେ ତ ମୁକ୍ତି ଲାବେଳସା କହୁନା ସେ ଆହୁରି ବଢ଼ିବାକୁ କହୁଛି ସେ ତ ଆଉ ଗୋଟେ କଥା ଯଦି ସତ୍ୟରେ କିଏ ସତ୍ୟରେ କିଏ ମୁକ୍ତି ମାଗନ୍ତା ସେ କ'ଣ ମାଗନ୍ତା ଯେ ମୁଁ ଆଉ ଜନ୍ମ ହେବି ନାହିଁ ଜନ୍ମ ହେଲେ ମୋତେ ଏଇ ମାୟା ଆଚ୍ଛର୍ନ କରୁଛି ପୁରୁଣା ଧାରା ମୋତେ ଏଇ ଜିନିଷ ଗୁଡ଼ାକ ରୋଗ ଶୋକ ଜରା ମୃତ୍ୟୁ ମୋତେ ଆଚ୍ଛର୍ନ କରୁଛି ই চবু হ'ব গোটেই মায়াৰ বন্ধন মই এই বন্ধনুৰু মুক্তম চাংৰে মিছি যাবি যদি সত্যৰে কি মানে কটকট হৈ ভাৱ মতে পুনৰ বি জন্নমং আৰু পুনৰবি মৰণং মোৰ নহয় তুমি সত্যৰে কেই কথা মানে তে श्री अरविन्द मुक्ति गोटे कथा थियो मना मना मात्र, मुक्ति मिठा की, पिता की, की, के कि पिता कि लुणिया कि खटा केही ए पर्न्तक्त हुलाप तार अभिज्ञता किपरि केही एपर्न्त जात मिसिगला ଯାହାକୁ ଶ୍ରୀରାମକୃଷ୍ଣ କହିଲେ ଯେ ଲବଣୀ ପିତୁଳା ତ ସମୁଦ୍ରକୁ ଗଲା ମାପିବାକୁ ତ ମିଶିଗଲା ଆଉ ତାର ସେ ସ୍ଥିତି ରହିଲାନି ଫେରିଲାନି ଜାଣିବ କ'ଣ ତେଣୁ ଶ୍ରୀରମନ୍ତୁ କହୁଛନ୍ତି ଯେ ସେ କଥାଟା କାହିଁକି ଠିକ୍ ବରଂ ଆର କଥାଟା ଶ୍ରୀ କହୁଛନ୍ତି ନାଇଁ ନାଇଁ ରୂପାନ୍ତର କଥାଟା ବରଂ ଦୃଶ୍ୟମାନ ଅନୁଭବ୍ୟ ବାସ୍ତବ ତେଣୁ ମା ସେ କହିଲା ବୁଢ଼ୀ ରହିବାକୁ ଏପରି ଭ୍ରମ ବୋଲି କହୁଛି ଠିକ୍ ସେହିପରି তা মানে আমার এই জাগতিক জীবন তথা মায়া ভিতরে আমার বুড়ি রহবা যে ভ্রম বলে কুয়া যাচ্ছে ঠিক সেইপর তা মানে সব বুড়ি রহবা যদি ভ্রম বুড়িবঠি ভ্রম কে তো বুড়ি কি রি আপি বন্ধা তো কেই পড় না মূর্তি কোণ ଅବଶ୍ୟ ଏହା ତୁଳନାରେ ଏକ ଗଲା ହଁ ଆମେ କହିବା ବ୍ରହ୍ମସ୍ଥିତି ବ୍ରହ୍ମ ମାୟା ଠାରୁ ସମ୍ପୂର୍ଣ୍ଣ ଅସଂଲଗ୍ନ ହୋଇଗଲା ମାତ୍ର ଇହ ଜୀବଜଗତ ଜ୍ଞାତା ବା ଜୀବ ସକଳଙ୍କର ଆତ୍ମା ହିସାବରେ ସେ ବ୍ରହ୍ମ ମାୟାରେ ପ୍ରବିଷ୍ଟ ହୋଇଛନ୍ତି ବ୍ୟକ୍ତିର ମଧ୍ୟ ଦେଇ ସେ ପୁଣି ଆପଣ ସ୍ୱରୂପ ସ୍ଥିତିକି ଫେରିଯାଇପାରିବେ ମାତ୍ର ଏପରି କହି ବ୍ରହ୍ମ ଉପରେ ଏକ ଦ୍ୱୈତ ସତ୍ୱର ଆରୋପ କରାଏ ବିଶ୍ୱଭ୍ରାନ୍ତି ମଧ୍ୟରେ ଅବସ୍ଥିତ ଏକ ବ୍ୟାପାରରେ ସତ୍ୟତାର ଆରୋପ କରାଯାଉଛି ଅର୍ଥାତ୍ ମାୟାସ୍ଥିତ ପ୍ରକ୍ତିଭାବପୂର୍ଣ୍ଣ ବ୍ରହ୍ମକୁ ସତ୍ୟ ବୋଲି କହିବ ବ୍ରହ୍ମେଇବ ନା ପର মা পৰহ তেচ সেই কীৱাৎ কেৱল পৰমাত্মা আউবু দেহ প্ৰাণ মন বৃথা কেৱল জীৱাত্মা হি সত্য যে আত্মা যা পৰমাত্মা সিশিবা দৰকাৰ আত্মা হি কেৱল সত্য যা কোৱা যাওঁ আগুৰু শ্ৰী অৰবিন্দ আত্মসত্য দেহ সত্য প্ৰাণসত্যনসত্যবু সত্য কাৰণ সবুৰী আত্মাৰূপে অৱস্থিত ব্ৰহ্ম আপোনাৰ প্ৰাতৃভাষিক বিভাগৰ কোনো বন্ধনৰে আবদ্ধ হৈ ৰ তু সেই বন্ধনৰ মুক্ত লাভ কৰিব তাক কোনো আৱশ্যকতা নাই ভগৱানটো কেতিয়া বন্ধা পডি নাহেৰে বন্ধা পি নাহে দেহৰ মুক্তি কণ দেহৰে যদি ভগৱান বন্ধা পডি নাহ'লে দেহৰ মুক্তি কথা এটা অৰ্থ ক'ত আচিব প্ৰাণৰে যদি ভগৱান বন্ধা পড়ি নাহবানে প্ৰাণ হৈ ମାତ୍ର ପ୍ରାଣରେ ବନ୍ଧା ପଡ଼ିନାହାନ୍ତି ତାହେଲେ ପ୍ରାଣରୁ ମୁକ୍ତି ପାଇବା ଦରକାର କ'ଣ ବରଂ ପ୍ରାଣକୁ ଦିବ୍ୟ ପ୍ରାଣ କରିବା ଦରକାର ଶରୀରକୁ ଶରୀରରୁ ମୁକ୍ତି କ'ଣ ପ୍ରାଚୀନ ଧାରାରେ ମୋତେ ଶରୀରରୁ ମୁକ୍ତି ଦିଅ ମୋତେ ପ୍ରାଣରୁ ମୁକ୍ତି ଦିଅ ମୋତେ ମନରୁ ମୁକ୍ତି ଦିଅ ମୁଁ ଯେମିତି ଆଉ ଏ ପୃଥିବୀକୁ ଆସିବି ନାହିଁ ସେ ବାଟୁଟି ମୋତେ କର श्री त कि नाइ नै देहर त भगवान बन्धा देह देहहरू कन् मुक्ति आत्मा देह सृष्टि देह गरिहरे बन्धा पढिनाहीँ बरङ तार प्रभाव देह को चाहन्छ दिव्य देह देहको लागि चाहन्छ आत्मा चाहे आत्मा ही भगवान आत्मा प्राण को दिव्य प्राण प्राणले परिणत ओल्ल यू हेल्प विल यू हेल्प ଦି ୱାର୍ଲଡ଼ ଇଜ୍ ପ୍ରିପେୟାରିଙ୍ଗ୍ ଫର୍ ଏ ବିଗ୍ ଚେଞ୍ଜ ଚେଞ୍ଜ ମାନେ ଦୁଇଟା ତ ଆଉ ସୂର୍ଯ୍ୟ ଆସିବେନି କି ଦୁଇଟା ଚନ୍ଦ୍ର ଆସିବେନି ଇ ଯେ ବିରାଟ ପରିବର୍ତ୍ତନ ହେବ ଶରୀର ଦିବ୍ୟ ଶରୀର ହେବ କାହିଁକିନା ଆତ୍ମାର ପ୍ରଭାବରେ ପ୍ରଭାବିତ ହୋଇ ଦିବ୍ୟ ଶରୀର ହେବ ଦିବ୍ୟ ପ୍ରାଣ ହେବ ଦିବ୍ୟ ମନ ହେବ ୱିଲ୍ ୟୁ ହେଲ୍ପ କେମିତି ହେଲ୍ପ କରିବୁ ଆସ୍ପୃହା ପ୍ରତ୍ୟାଖ୍ୟାନ ସମର୍ପଣ ଯଜ୍ଞ ଉପବାସ ଦାନ ତୀର୍ଥ ଭ୍ରମଣ ଏଥିରେ ଦିବ୍ୟ ଦେହ ହେବ ନାହିଁ ଲକ୍ଷେ ବର୍ଷ ବିତିଗଲେ ଏ ଧାରାରେ ଦିବ୍ୟ ଦେହ ହେବ ନାହିଁ ଦିବ୍ୟ ଦେହ ହେବା ପାଇଁ ଦରକାର ବିଶ୍ୱାସ ଶ୍ରଦ୍ଧା ଭରସା ଯାହା ଆପଣ ଭାଇ କହିଲେ ଲେଟ୍ ଦାଇ ୱିଲ୍ ବି ଡନ୍ ନଟ୍ ମାଇନ୍ ଏହି ଭାବରେ କାର୍ଯ୍ୟକାରୀ କରିପାରିଲେ ନା ଆସ୍ପୃହା ଆମେ କହୁଛେ ସିନା କାର୍ଯ୍ୟକାରୀ କରିପାରିଲେ ଆସ୍ପୃହା ପ୍ରତ୍ୟାଖ୍ୟାନ ଆଉ ସମର୍ପଣକୁ ମୂଳ କରି ଆମେ ଯଦି ତାଙ୍କ ଇଚ୍ଛାକୁ ପୂର୍ଣ୍ଣ ହେଉ ବୋଲିକିରି ସର୍ବାନ୍ତକରଣରେ ଧରି ରଖିପାରିବା ତାହେଲେ ସେ ପଥର ପଥିକ ହୋଇପାରିବା କେଉଁ ପଥ ରୂପାନ୍ତର ପଥ ରୂପାନ୍ତର କ'ଣ ଏ ଦେହ ଦିବ୍ୟ ଦେହ ହେବା ତା ନା ରୂପାନ୍ତର ପ୍ରାଣ ଦିବ୍ୟ ପ୍ରାଣ ହେବା ତା ନା ରୂପାନ୍ତର ମନ ଦିବ୍ୟ ମନ ହେବା ତା ନା ରୂପାନ୍ତର ଜୀବନ ଦିବ୍ୟ ଜୀବନ ହେବା ତା ନା ରୂପାନ୍ତର କୌଣସି ପୁନଶ୍ଚ ବନ୍ଧନଟାକୁ ଅସତ୍ୟ ବୋଲି କୁହାଯିବା ପର୍ଯ୍ୟନ୍ତ ସେଥିରୁ ମୁକ୍ତିଲାଭ କରିବାର ବି ଆଉ କୌଣସି ଯଥାର୍ଥ ମହତ୍ଵ ରହିବ ନାହିଁ ବନ୍ଧନଟାକୁ ଯଦି ଅସତ୍ୟ ବୋଲି ଆମେ କହିବୁ ବନ୍ଧନଟା ଅସତ୍ୟ ତାହେଲେ ମୁକ୍ତି କାହାଠୁ ପାଇବ বুঝিও কি মুক্তি কন এবং মায়া তথা মায়া বিশৃষ্ট জগৎকু সত্য বলে স্বীকার নকলে সে মায়ার বন্ধনকে আমি এক সত্য বলে নাই। না যদি মায়া কু আমি কুছো সি জগৎকু সত্য বলে স্বীকার করনু তাহলে তার বন্ধনটা কে টাকি ধরছ যদি এইটা মায়া এ বন্ধনটা বি তাহলে এটা কলবল কেউ শীত মুক্তি পাই বুজি অহি টি ত' কল ব'ল কাই বন্ধনটা যদি মায়া অসত্য মানে সত্য নহ'লে মুক্তিটাই কাই বিক এই নিজে অসত্য বুলি কয়ল মুক্তিটা বিভৰি বিচাৰ কৰিব আৰম্ভ কলে মায়া কও গোটেই তুচ্ছা অসত্য বুলি কৈ নাই তাহ এক ব্য়পক সত্য ৰূপে প্ৰত্যাহত হোৱা লাগে সেই কহিলে সি গোটেই সত্য হৈ যাব কি মায়া বি গোটেই সত্য হৈ যাব কাই সি ସବୁ ତ ସିଏ ହେଇଯିବ ବ୍ରହ୍ମ କଥା କୁଆଡ଼େ ଲୁଚିଯିବେ ଯେମିତି ଏଇ ମାୟା ହିଁ ସବୁ ସତ୍ୟରେ ପରିଣତ ହୋଇଯିବ ଅବଶ୍ୟ ଏ କଥା ହୁଏ ତ ଠିକ ଯେ ଏହା ଏକ ବ୍ୟବହାରିକ କାଳାଧୀନ ସତ୍ୟ ମାତ୍ର ହୋଇ ରହିଥାଏ ହଁ କହିଲେ ମୁଁ ଏକଥା ମାନୁଛି ମାନୁଛି ଏ ଜଗତ ଏକ ବ୍ୟବହାରିକ ସତ୍ୟ ହଁ ବ୍ୟବହାରିକ ସତ୍ୟ କାଳାଧୀନ ସତ୍ୟ ଏହି ସିଦ୍ଧାନ୍ତଟିକୁ ଏଡ଼ାଇବାକୁ ଯାଇ କୁହାଯାଇପାରେ ଯେ ଆମର ବ୍ୟକ୍ତି ସତ୍ତା ହେଉଛି ଏକ ଅସତ୍ୟ ସତ୍ତା କାରଣ ବ୍ୟକ୍ତି ସତ୍ତାଗତ ମିଥ୍ୟା କଳ୍ପନାରେ ବ୍ରହ୍ମ ଯେତେବେଳେ ଆପଣ ସମୃଦ୍ଧି ମଧ୍ୟରେ ଆପଣଙ୍କୁ ପ୍ରତ୍ୟାହୃତ କରି ଆଣନ୍ତି ସେତିକିବେଳେ ହିଁ ବ୍ୟକ୍ତିଭାବର ଅବତାରଣା ହୁଏ କହିଲେ ହଁ ଯେତେବେଳେ ସିଏ ବ୍ୟକ୍ତିଭାବ ନିଜର ସମୃଦ୍ଧି ଭିତରକୁ ସେ ଆସୁଛନ୍ତି ଫେରି ଆସୁଛନ୍ତି ନିଶ୍ଚେତନାରୁ ସେ ଗୋଟେ ଗୋଟେ ରୂପ ଗୋଟେ ଗୋଟେ ଗୁଣ ଗୋଟେ ଗୋଟେ ଧାରାରେ ଏମିତି ଫେରି ଫେରି ଆସୁଛନ୍ତି ତାଙ୍କର ଆଉ ଗୋଟେ ରୂପ ହେଇପାରେ ମୁଁ କହୁଛି ଏକ ବ୍ୟବହାରିକ ସତ୍ୟ ଏ ଜଗତ ମିଥ୍ୟା ନୁହେଁ ଆଉ ଯେଉଁ परिपूर्ण पूर्ण ब्रह्म या सि किंतु से व्यावहारिक सत्य भावना अन्ति रिलेटिव ट्रुथ भावना अन्ति आबसल्युट ट्रुथ भाव भा परिणत हिज जगत जगतर लक्ष्य डिवाइन प्लान डिभा प्लान्सप माहा तमे से सि कोी कहीना म त मुक्ति देवाक आसि बा तम सबैबे एमि गए पु्यात्मा एउँदै कि कहीनामे देवतार परिणत हुन्छ देवतै परिणत हो कहिले मु जुमे स्या हु ए कि जो धारा सबै से सब रिलेटिव ट्रुथ माुट ट्रुथ मूर्तिमन्तक आउँछ तमेस आबसल्युट ट्रुथ्रे परिणत हव ए जगत दिव्य जगत हव ए जीवन দিব্য জীৱন হ'ব এই ৰখিবা পঢ়িবা পঢ়িবা পঢ়িব এইভাৱে গ'ল বেয়া অৱশ্যে কথা ঠিক যে ব্যৱহাৰিক এই সিদ্ধান্তটো এড়ায় যে আমাৰ ব্যক্তি গ'ল চতিকে যেতিবা সেই কল্পনাটি নিৰ্বাপন হৈ যায় সেইকিব আমাৰ বন্ধন মুক্তি হু যে নাই প্ৰকৃতৰে এই অসত্য নুহে এয়া সত্য আন্ধনটো গ'ল জীবন সত্য জগৎ সত্য বন্ধন কিছু রহবন সেত আমার বন্ধন মুক্তি হুয়ে আমার উদ্ধার হয়ে যায় মাত্র নিত্যমুক্ত ব্রহ্ম এই বন্ধন দ্বারা কৌশি প্রকার ক্লিষ্ট হে এই যে বন্ধন বলে আমি যাকে কুছু বৃথা মায়ার বন্ধন সত্যি সে বন্ধন নুহে এবং জীব বা ব্যক্তি যদি কেবল অলিক প্রত মাত্র হয়ে থাকে তবে তাহার মধ্যে নথায় । আসশ্যকতা নাই সে কী এটা অলিক বৃথা বৃথার কি বন্ধন যে তাপমে এতে ব্যস্ত যদি এটা কুচ এটা বৃথা কেউটা জগৎ তাহলে তার কি বন্ধন বৃথার কি বন্ধন যে এপ্ত শ্রী রব বারম্বার কুঁচ যে এ বন্ধন এক কুহনি বন্ধন কু বৃথা বলে ভাবনি আর বন্ধন যদি বৃথা বলে ভাবু তাহলে বন্ধন মুক্তিটা হি বৃথা সি কেতি এতিয়া সত্য বুলি তাক এতিয়া গুৰুত্ব দেইক কাষে মুক্তি উপৰে মুৰ কথা কয় মই আছোঁ অসল জীৱনৰ যোন লক্ষ্য জীৱনৰ লক্ষ্য মিছি যোৱা নুহে তগত আছিল না জগত সেইঠি ৰচেতনাৰ য পঞ্চভভূতৰে তিয়াৰী হ'ল যি গোড়ী পথৰৰে ৰ যাই থগত প্ৰাণী গছ সৃষ্টি হৈ নাথন্তে প্ৰাণী আও গছৰে বি ৰ জগত মনুষ্য সৃষ্টি হৈ নাথাকে মনুষ্যৰে ৰজিব নে জগত কি সৰি যাব নে জগত কাই প্ৰাণীৰে বি সৰি যাই থগত ডিভাইন প্লান ত নুহে মনুষ কাই বিক হ'ব মুক্তি পাই মুক্তি তাৰ ভবিতব্য নুহে

ତାଙ୍କୁ ଆବାହନ କର ଏବଂ ତୁମେ ସେୟା ହୁଅ ଅର୍ଥ ଅଭିନନ୍ଦନ କର ଅର୍ଥ ସେଇଆ ହୁଆ ମଙ୍ଗଳ ଗ୍ରହରୁ ଓହ୍ଲାଇବେନି ଯେମିତି ପ୍ରାଣୀର ଲାବୋରେଟୋରୀରୁ ମଣିଷ ହେଲା ମଣିଷ ଲାବୋରେଟୋରୀରୁ ହବ ଅତିମାନବ ତୁମେ ସେଇ ଚିନ୍ତା କର ମୁକ୍ତି ଚିନ୍ତା କରନି ମାତ୍ର ଦିତ୍ୟ ଗଲା ଏ ଏବଂ ଯିବ ବ୍ୟକ୍ତି ଯଦି ଅଳିକ ଯଦି ଅଳିକ ପ୍ରତିବିମ୍ବ ସବୁ ଏଇଟା ତାହେଲେ ମୁକ୍ତି ମଧ୍ୟ ଅଳିକ ଏତେ କାହିଁ ଗୁରୁତ୍ୱ ଦିଆହେଉଛି ମୁକ୍ତି କି ସବୁ ତ ଅଳିକ ମାୟାର ମିଥ୍ୟା ଦର୍ପଣ ଉପରେ ଯାହା କେବଳ ଏକ ଛାୟା କଳ୍ପନା ବା ପ୍ରତିରୂପ ହୋଇପଡ଼ିଥାଏ ସେ ମଧ୍ୟ ବନ୍ଧନ ଦ୍ୱାରା ପ୍ରକୃତିରେ କି କ୍ଲେଶ ପାଇବ ଓ ବନ୍ଧନରୁ ମୁକ୍ତି ପାଇଁ ଲାଭବାନ ହେବ କାହିଁକି ବା କିପରି ସମର୍ଥ ହେବ ଏ ଯଦି ସବୁ ଛାୟା କିଏ ଜଗତ ଆଉ ଜୀବନ ଯଦି ଛାୟା ଆ ଛାୟାଟାକୁ ଏତେ କାୟା ବୋଲି ବିଚାରୁଛ କାହିଁକି ସେ ପୁରୁଣା କଥାଟାକୁ ସେ ଆଲୋଚନା କରୁଛନ୍ତି ତାଙ୍କ କଥା କହୁନାହାନ୍ତି ସେ ଧନ୍ତୁ ତାଙ୍କ କଥା କହୁନାହାନ୍ତି କହିଲେ ছায়াটাকে তো দর্পণ ভিতরে যে প্রত্বটা পড়েছে তা এতে ব্যস্ত কে তাপরে কত গুরুত্ব যদি কৌচ এটা মিথ্যা দর্পণের যে চিত্রটা পড়েছে তাকে তো কৌচ মিথ্যা আ চিত্রটা কিন্তু ধরি হোনি আর তাহলে মুক্তি কব চিত্র যদি মিথ্যা তাহলে বন্ধন মিথ্যা নহে বন্ধন যদি মিথ্যা মুক্তি কম মিথ্যা নুহে मत जि एक चेतना प्रतिफलन एम कुए बन्धन र क्लेसव गरेको लाग बन्धनर मुक्ति लाभ गर्दा आनन्द अनुभव गरेको सामर्थ्य रहेछ जुक्ति तेह्र प्रश्न उठेको नाइ नै आमर सिटा आम आनन्द दर य सुख दुःख दर आनन्द भगवत आनन्द पाव तेतना काल्पनिक अवस्था अनुभव एपरि क्लेसव प्रकृतले कार चेतना थ्रु त मुक्ति पाएको चाह से चेतना ভগৱানক ত' কোনো তুমি ভগৱান ঠাই মুক্তি পাইছ যাৰ এইগত তাৰ ঠাইত তুমি মুক্তি পাইক চাওঁছোলে তুমি ক'ত ভগৱান ঠাই মুক্তি পাইক চাও কোৱা গোটেই আও কি ভগৱান অঁ তুমি যদি এই যে চক্ৰ জন্ম মৰণ জন্ম এটা জন্ম হ'ল কাষকি মৃত্যু হ'ব বুলি মৃত্যু হ'ল কাহি অমৰ জন্ম হ'ব বুলি এমি বুনি বুি বু বু অমৰত্ব আছে বুলি କହିଲା ତୁମେ ଏଇ କଥାଟାକୁ ସ୍ୱୀକାର ନକରି ମୂଳରୁ ଜନ୍ମମୃତ୍ୟୁ ଚକ୍ରରୁ ଓହରି ଆସିବାକୁ କାହିଁକି ଚାହୁଁଛ ତେଣୁ ଆଉ କେଉଁ ଯଥାର୍ଥ କ'ଣ ତେଣୁ ଏଇ ବାଟରେ ଆସି ଆମକୁ ଆଖର ବ୍ରହ୍ମର ଦୁଇ ପ୍ରକାର ଚେତନାକୁ ସ୍ୱୀକାର କରୁଥିବା ସିଦ୍ଧାନ୍ତଟିରେ ପହଞ୍ଚିବାକୁ ପଡ଼ୁଛି କହିଲେ ଆମେ ଗୋଡ଼ମେଳା ହୋଇଯାଉଛୁ ଯେ ବ୍ରହ୍ମ ଆଡ଼ିକି ଯିବୁ ନା ଜଗତ ରହିବୁ କାହିଁକିନା ଜଗତ ଆଉ ବ୍ରହ୍ମ ଦୁଇଟାକ ବିପରୀତ ଧର୍ମୀ ହେଇଗଲେଣି ଜଗତ ମାୟା ବ୍ରହ୍ମ ହେଉଛନ୍ତି ସତ୍ୟ ତାହେଲେ ଆମେ ମାୟାରୁ ଏକ ପଳେଇଯିବୁ ନହେଲେ ମାୟାକୁ ସ୍ୱୀକାର କରିବୁ ଆଜ୍ ଇଟ୍ ଇଜ୍ ଶ୍ରୀଅରବିନ୍ଦ କହୁଛନ୍ତି ବ୍ରହ୍ମକୁ ପଳେଇବା ଦରକାର ନାହିଁ ଏ ମାୟାକୁ ଷ୍ଟେପିଙ୍ଗ ଷ୍ଟୋନ୍ କରିବି ଯାହାକୁ ଆମେ କହୁଛୁ ଯେଉଁ ଜଗତକୁ ଜୀବନକୁ ତମେ ଧରିକିରି ଯାଅ ପୁରୁଣା ଧାରା କହୁଛି ଛାଡ଼ିକିରି ଯାଅ ଜଗତକୁ ଛାଡ଼ ଜୀବନକୁ ଛାଡ଼ ভগবান কড়ি যাও শ্রীরবন্দ কু ধরিক তোমার পেড়ি ফুটলা ধরিকি তুমি যাও আগুক যাও দিয়ে যে অ সেয় তুমি স্টেপিং স্টো করে যাও গীতা নিবন্ধে সে কথা পড়েছি না আমি লোভরে অ্যাঁ লোভর আরম্ভ কর অসুবিধা কোণ সে লোভটা সি আড়ি মহে দেউ ভগবান আড়ি কি তাঁকু দেখোভ তা কথা শুনে লোভ তাঁর কথা জাঁয়া লোভ হলা লোভ থাউ কিন্তু তার ডিরেকশনটা বদলি যাও আমার এপরি কিছু করে আমি অস্তিত্ব মায়ানুভূতি ভিতরে কিছু না কিছু সত্য অবস্থা রয়েছে বলে প্রমাণ করার সমর্থ হয়ে থাও কে হ্যাঁ যে মায়ানুভূতি তাভিতরে কিছু সত্য সেটা রিলেটিভ ট্রুথ କାରଣ ଆମର ସତ୍ତା ଯଦି ବ୍ରହ୍ମରେ ହିଁ ସତ୍ତା ହୋଇଥାଏ ଆମର ଚେତନା ଯଦି ବ୍ରହ୍ମଚେତନାରେ ଏକ ଅଂଶ ହୋଇଥାଏ ତେବେ ଯେତେ ଯେତେ ଉପାଧି ଦ୍ୱାରା ତାହାକୁ ବାନ୍ଧି କଣ୍ଟି ବର୍ଣ୍ଣନା କରିବା ଚେଷ୍ଟା କରାଗଲେ ମଧ୍ୟ ସେହି ସତ୍ତା ଓ ସେହି ଚେତନାକୁ ଅବଶ୍ୟ ସେହି ପରିମାଣରେ ସତ୍ୟ ବୋଲି କହିବାକୁ ହେବ ଦିବ୍ୟ ଜୀବନରେ ଅନ୍ୟତ୍ର ଲେଖିଛନ୍ତି ସୁନା ଯଦି ସତ୍ୟ ତାକୁ ଆମେ ଅଳଙ୍କାରକୁ ଅସତ୍ୟ ବୋଲି କହିପାରିବା ନାହିଁ ତାହା ବି ସତ୍ୟ ଏବଂ ଯଦି ଆମର ସତ୍ତା ସତ୍ୟସତ୍ତା ହୁଏ ତେବେ ଜଗତର ସତ୍ତାଟି ମଧ୍ୟ ଏକ ସତ୍ୟ ସତ୍ତା ନହେବ କାହିଁକି ଆତ୍ମା ଯଦି ସତ୍ୟ ଆତ୍ମା ଦେହ ଧାରଣ ଆତ୍ମା ଯେଉଁ ଦେହ ଧାରଣ କରିଛି ସେ ଅସତ୍ୟ କାହିଁକି ହେବ ଆତ୍ମା ତ ଦେହ ଧାରଣ କରିଛି ଆତ୍ମାର ଅତି ଖଦଡ଼ା ରୂପ ଅତି ଖଦଡ଼ା ରୂପ ହେଉଛି ଦେହ ଆଉ ଟିକେ କମ୍ ଖଦଡ଼ା ରୂପ ପ୍ରାଣ ଆଉ ଟିକେ କମ୍ ଖଦଡ଼ା ରୂପ ତାହେଲେ ଆତ୍ମା ଯଦି ସତ୍ୟ ତାର ଖଦଡ଼ା ରୂପଟା ଅସତ୍ୟ ହେବ କିପରି ସମୁଦ୍ର ଯଦି ସତ୍ୟ ସମୁଦ୍ରରୁ ସେ ଯେଉଁ ଟାଣୁଆ ମେଞ୍ଚା ଲୁଣ ବାହାରୁଛି ସେଇଟା ପ୍ରସେସିଂ ହେଇସିନା ଟାଟା ମାଧ୍ୟମରେ ଆମ ପାଖକୁ ଏମିତି ଆସିଛି মূল লুণা কাই অসত্য হ'ব এটা লুণৰ খদৰাূপ অসত্য কাই হ'ব যোন আগে আমাৰ গৰু পাণি দিয়া হে গৈ গোলা হেৰি আমি খাই আগ তাক খাওঁ না লুণ উর্মিলে বারি কষ্ট সিএ সিনা এবার প্রসেসিং হে এমি লুণ আসিলা নি এমনি লুণ শর্ষ তে লাগে ঋণ তো কোণ গোটে তা রূপ লাহলে এই যে লুণটা আমি অ তার গোটে রূপ নুহ সেই হল ডিজেল সেইথুর ସେଇଥିରୁ ହେଲା ପାରାଫିନ ଏରୋପ୍ଲେନ୍ ଚାଲିଲା ତାହେଲେ ପାରାଫିନ୍ର ଇଏ ଗୋଟେ ଖଦଡ଼ା ରୂପ ନୁହେଁ ତେଣୁ ଇଏ ତାର ବିପରୀତ କାହିଁ ହେବ ଶ୍ରୀରାମ କେତେ ସୁନ୍ଦରରେ ବୁଝେଇଦେଲେ କହିଲେ ବ୍ରହ୍ମଜ୍ୟ ସତ୍ୟ ଏଇଟା ଅସତ୍ୟ ହେବ କି ପରି ପରିଷ୍କାର ଲେଖିଦେଲେ ଜଗତ ସତ୍ୟଟି ମଧ୍ୟ ଏକ ସତ୍ୟ ସତ୍ୟ ନହେବ କାହିଁକି ଦେହ ସତ୍ୟ ଯେହେତୁ ଆତ୍ମା ଦେହରେ ପରିଣତ ହୋଇଅଛି କିନ୍ତୁ ଦେହ ନଷ୍ଟ ହୋଇଗଲେ ଆତ୍ମ ନଷ୍ଟ ହୋଇଯାଉନି ତେଣୁ ପ୍ରତ୍ୟେକ ସତ୍ତା ଆତ୍ମା ଧାରଣ କରିଛି ଓ ସେଇଥିରେ ପରିଣତ ହୋଇଛି ତେଣୁ ଏ ସମସ୍ତ ସତ୍ୟ ଦେହ ସତ୍ୟ ପ୍ରାଣ ସତ୍ୟ ମନ ସତ୍ୟ ଚୈତସତା ସତ୍ୟ ଜୀବନ ସତ୍ୟ ଜଗତ ସତ୍ୟ ଓଂ ନମ ଭଗବତେ ଶ୍ରୀଅରବିନ୍ଦ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ କରମୟୀ